ଉଙ୍କିଲ ବିଜେଡି ଶାସନରେ ଜନତା ସରକାର ଭିତରେ ଥିବା ଲୁହା ପ୍ରାଚୀର। 16 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଚଳଚଞ୍ଚଳ। ଖୋଦ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ସିଧା ଶୁଣିଲେ ଲୋକଙ୍କ ଅଭିଯୋଗ। ପିପୁଲ ସିଏମ୍ ଭାବେ ନୂଆ ସଙ୍କେତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ସରକାର ବଦଳିଲା, ଜନତା ସରକାର ମଧ୍ୟରେ ଥିବା ପାଚେରି ଭାଙ୍ଗିଲା। 2008 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ଥିବା ଅଭିଯୋଗ ପ୍ରକୋଷ୍ଠ ପୁଣି ଚଳଚଞ୍ଚଳ ହୋଇଛି। ଲୋକଙ୍କର ଗୋଟି ଗୋଟି ଅଭିଯୋଗ ଶୁଣିଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ। ଦିନେ ନିର୍ଜନ ହୋଇପଡ଼ିଥିବା ଜାଗାରେ ଆଜି ହଜାର ହଜାର ଲୋକଙ୍କ ଭିଡ଼। କିଛି ଏମିତି ଥିଲା ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦୃଶ୍ୟ। ହାତରେ ସମସ୍ୟା ସମ୍ବଳିତ ଦରଖାସ୍ତ ଓ ମନରେ ସମାଧାନର ଆଶା ନେଇ ରାଜ୍ୟର କୋଣ ଅନୁକୋଣରୁ ଧାଇଁ ଆସିଥିଲେ ଏହି ଲୋକମାନେ। କେନ୍ଦୁଝର ଘସିପୁରା ବ୍ଲକ କାଠପାଳ ଗାଁର ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସରକାରୀ ଆବାସ କିମ୍ବା ଟ୍ରାଇ ସାଇକେଲ ଖଣ୍ଡେ ଆଜି ଯାଏଁ ମିଳିନି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ଅସୁବିଧା ଜଣାଇବା ପରେ ସମସ୍ୟାର ସମାଧାନର ମିଳିଛି ପ୍ରତିଶ୍ରୁତି। ଏହି ହେଉଛନ୍ତି ଢେଙ୍କାନାଳରୁ ଆସିଥିବା ଆଉ ଜଣେ ଦିବ୍ୟାଙ୍ଗ। ମାଲକାନଗିରି ଯାଇ ଆଇଟିଡିଏ ଚାକିରି କଲାବେଳେ 2022ରେ ବସ୍ ଦୁର୍ଘଟଣାରେ ଗୋଡ଼ ହରାଇଥିଲେ। ତେବେ ପୁଣି ଚାକିରିରେ ଯୋଗ ଦେବା ପରେ ତାଙ୍କୁ ଆଉ ଦରମା ମିଳୁନି। ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କୁ ହାରାସ କରୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି। ଆଉ ଏ ହେଉଛନ୍ତି ଯାଜପୁର ଧର୍ମଶାଳା ବ୍ଲକ ମାଣ୍ଡିଆ ଗାଁର ଆଦିବାସୀ ହରିଜନ ସାହିର ଲୋକ। ବିଜେଡିକୁ ଭୋଟ ଦେଲେନି ବୋଲି ରାସ୍ତା ତାଡ଼ିଦେଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, କଲେଜ ଯାଉଥିବା ଝିଅମାନଙ୍କୁ କମେଣ୍ଟ କଲେ ବିଜେଡିର ପୂର୍ବତନ ସରପଞ୍ଚଙ୍କ ଗୁଣ୍ଡା। ଏସବୁ ଅଭିଯୋଗ ସହ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଛନ୍ତି ଏମାନେ। ଘର ନାହିଁ, ଗାଡ଼ି ଖଣ୍ଡ ଦେଉନାହାନ୍ତି, ବାପା ମରି ଯାଇଛନ୍ତି, ସୁଧି ହେବା ପାଇଁ ପଇସା କିଛି ଆସିଛି, ସାହାଯ୍ୟ ମାଗିଛି ମୁଖ୍ୟମନ୍ତ୍ରୀ କହିନି, ସବୁ ଦରକାର ତ ଆଣିଛନ୍ତି, ସେ କାଗଜ ପତ୍ର ଦେଇଛି ଆଜ୍ଞା। ସାର କହିଲେ ସବୁ ହବ କାମ, ତମର ସାରଙ୍କୁ ଦାୟିତ୍ୱ ଦେଇଛନ୍ତି ସାର, ମନ ବହୁତ ଖୁସି ମୋର, ସାର ହେବେ ବୋଲି ଆଶା ଥିଲାନି। ସାର ଦରମା ଦେଉନାହାନ୍ତି, କିଛି ମତେ କରୁନାହାନ୍ତି, ଇଣ୍ଟେନ୍ସନାଲି ଆମ ଅଥରିଟି ପିଆଇଟିଡିଏ ମାଲକାନଗିରି ମତେ ଇଣ୍ଟେନ୍ସନାଲି ହାରାସମେଣ୍ଟ କରିଛନ୍ତି। ସାର ଚିଫ୍ ମିନିଷ୍ଟର ସାରଙ୍କୁ ମୋର ଗ୍ରିଭାନ୍ସ ଜଣାଇଲି, ସାର ମତେ ବସେଇଲେ, ସାର କହିଛନ୍ତି ଆପଣଙ୍କୁ ଜଷ୍ଟିସ ମିଳିବ। ଆମେ ବହୁତ ଟର୍ଚର ରହିଛୁ, ମୁଖ୍ୟମନ୍ତ୍ରୀ ସାରଙ୍କୁ ଜଣାଇଲି, ତାଙ୍କ ସହିତ କଥା ହେଲି ଏବଂ ସେ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି କହିଲେ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ମନ୍ତ୍ରୀ ପରିଷଦର ସହଯୋଗୀମାନେ ଧୈର୍ଯ୍ୟର ସହ ପ୍ରତ୍ୟେକ ଅଭିଯୋଗକାରୀଙ୍କ କଥା ଶୁଣିଥିଲେ। ଖୋଦ ମୁଖ୍ୟମନ୍ତ୍ରୀଙ୍କଠାରୁ ଆଶ୍ୱାସନା ପାଇବା ପରେ ଏବେ ସେମାନଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ସପ୍ତାହର ପ୍ରତ୍ୟେକ ସୋମବାର ଏହି ଅଭିଯୋଗ ଶୁଣାଣି ହେବ। ଜିଲ୍ଲା ସ୍ତରରେ ଏହା ଅଧିକ ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକମାନେ ତାଙ୍କର ବିଭିନ୍ନ ସମସ୍ୟା, ସେ ଯେକୌଣସି ବ୍ୟକ୍ତିଗତ ସମସ୍ୟା, ଚାକିରି ସମସ୍ୟା, ରାସ୍ତାଘାଟର ସମସ୍ୟା, ଜମିଟିଏ ପାଇବା ପାଇଁ ସମସ୍ୟା ଏବଂ ସାମାଜିକ ନ୍ୟାୟ ପାଇବାର ଯେଉଁ ବିଭିନ୍ନ ପ୍ରକାରର ଯେଉଁମାନେ ଏଠି ଆପଣଙ୍କର ଦିବ୍ୟାଙ୍ଗମାନେ ଆସୁଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ଏ ଅଭିଯୋଗ ପ୍ରକୋଷ୍ଠର ଗୁରୁତ୍ୱ ବହୁତ ଅଧିକା ଅଛି। ରେଗୁଲାର ବେସିସ୍ରେ ଯଦି ଏସବୁ ହେଇଥାନ୍ତା, ଏତେ ଅଭିଯୋଗ ଗୋଟେ ଥରକୁ ଲୋକ ଆସିନଥାନ୍ତେ ଗ୍ରିଭେନ୍ସ ସେଲ୍କୁ। ମୁଁ ଯାହା ଅଭିଯୋଗ ଯେଉଁମାନେ ନେଇକରି ଆସିଛନ୍ ତାଙ୍କଠୁ ଆମେ ରିସିଭ୍ କରିବୁ, ମୁଖ୍ୟମନ୍ତ୍ରୀ ରିସିଭ୍ କରିବେ, ଆଉ ତାକୁ ଯେତେ ଶୀଘ୍ର ହୋଇପାରିବ ତାକୁ ଆମେ ତଦନ୍ତ କଲା ପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବୁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡୁଛି। ଅନଲାଇନ୍ ଓ ହ୍ୱାଟ୍ସଆପ୍ ନମ୍ବର ସହ ସିଧାସଳଖ ଅଭିଯୋଗ ପ୍ରକୋଷ୍ଠକୁ ଆସି ଲୋକ ପଞ୍ଜୀକରଣ କରିପାରିବେ। ଆଜି ସକାଳ 9-12 ଯାଏ ପଞ୍ଜୀକରଣ ସମୟ ସ୍ଥିର କରାଯିବା ସତ୍ତ୍ୱେ ଅଧିକ ଭିଡ଼ ଯୋଗୁଁ 2:30 ଯାଏ ପଞ୍ଜୀକରଣ ପ୍ରକ୍ରିୟା ଚାଲିଥିଲା। ପୂର୍ବାହ୍ନ 11:00 ଅଭିଯୋଗ ଶୁଣାଣି ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟାୟକ୍ରମେ 30 ଜଣ ଲେଖାଏଁ ଲୋକଙ୍କ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ
आज 1550 अभियोग पंजीकरण करथिले। लोकंकर सब अभियोग को चिन्हट करी को विभाग को रिलेट करूछि से विभाग को मार्क कराउछि तांको गोटे निर्धारित समय सीमा भितरे पदक्षेप नेबा किंबा स्टेटस देबा पई कुहाइछि जोटा कार्यकारी हेइ नै धरंतु कोनसी कोर्ट रा आदेश अछि काहे की करा जाई नै सेटा मध्य तलब करा जाउछि। अगस्त 16 तारीख 2008 रे शेष थोर पई अभियोग प्रकोष्ठ को जाइथिले तत्कालीन मुख्यमंत्री नवीन पटनायक तेणु दीर्घ 16 वर्ष परे बीजेपी सरकार आसु आसु पुणि खोली मुख्यमंत्री अभियोग प्रकोष्ठ। अभियोग प्रकोष्ठ में लोकों पर बसवा ठार आरंभ कर पानी जल और शौचालय व्यवस्था कर राज्य सरकार। भुवनेश्वर स्निग्ध चंदन दास और अविनाश दास प्रदीप्त महापात्र रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।